ଏକାମ୍ର ସମେତ ଭୁବନେଶ୍ୱର ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ଓଡ଼ିଶାରେ 38,000ରୁ ଅଧିକ ବୁଥରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରତି ବୁଥରେ ଜଣେ ବିଏଲ୍ଓ, ବାକି ରାଜନୈତିକ ଦଳର ଯେଉଁ ପ୍ରତିନିଧିମାନେ, ଯେଉଁ ତିନୋଟି ଚାରୋଟି ପ୍ରମୁଖ ରାଜନୈତିକ ଦଳ, ତାଙ୍କର ପ୍ରତିନିଧି, ବୁଥ୍ ଲେବୁଲ ଏଜେଣ୍ଟ ବୋଲି ତାଙ୍କୁ କୁହାଯାଉଛି, ବିଏଲ୍ଓ ପରେ ବିଏଲ୍ଏ କୁହାଯାଉଛି ଏବଂ ତା ବାଦେ ଆଉ ଚାରି ଜଣଙ୍କୁ, ପାଞ୍ଚ ଜଣଙ୍କୁ ଭଲ୍ୟୁଣ୍ଟିୟର କରାଯାଇଛି ସରକାରୀ ଭାବରେ। ସେଠି ସେଥିରେ କେଉଁମାନେ ଅଛନ୍ତି? ସେଠି ସ୍ୱଚ୍ଛ ସାଥୀ, ଜଳସାଥୀ, ଅଙ୍ଗନବାଡ଼ି ଦିଦି ଏମାନେ ଅଛନ୍ତି। କିଛି କିଛି ଜାଗାରେ ଯେଉଁମାନେ ସ୍ୱଚ୍ଛ ସାଥୀ ବା ଜଳସାଥୀରେ ଅଛନ୍ତି, ତାଙ୍କୁ କିଛି ଜାଗାରେ ମଧ୍ୟ ରଖିଦେଇଛନ୍ତି ବିଏଲ୍ଏ କରିକିରି। ଗୋଟିଏ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ସେ କାର୍ଯ୍ୟକ୍ରମ ହେଇଛି। ସେ ସମ୍ପର୍କରେ ବିଜୁ ଜନତା ଦଳ ଦୃଷ୍ଟି ଆକର୍ଷଣ କରିଛି। ମୁଁ ତା ଭିତରକୁ ଏତେ ଯାଉନି, କିନ୍ତୁ ଏଇଆ ହେଲା ପ୍ୟାଟର୍ନ: ବିଏଲ୍ଓ, ତାପରେ ତିନି ଚାରୋଟି ରାଜନୈତିକ ଦଳର ବିଏଲ୍ଏ ଏବଂ ପାଞ୍ଚ ଜଣ ଭଲଣ୍ଟିୟର ବିଭିନ୍ନ। ଏଠି ଆଜି ଯେଉଁ ଡାକିଛି ଆପଣମାନଙ୍କୁ, ଏତେ କହିବାକୁ ଚାହୁଁଛି ଯେ ଏବେ ଯେଉଁ ଘରକୁ ଘର ବୁଲିକିରି ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି, ସେମାନେ କଥା ଯାହା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେ ସେମାନେ ବିଏଲ୍ଓ ମାନେ ଘରକୁ ଯିବେ ଏବଂ ଯୋଡ଼ିଏ ଫର୍ମ ଆପଣମାନଙ୍କୁ ସେ ଦେବେ। ଯୋଡ଼ିଏ ଫର୍ମରୁ ଗୋଟିଏ ଫର୍ମ ଆପଣଙ୍କ ପାଖରେ ରହିବ। ଧରନ୍ତୁ ଏଇଠି ହେଲା ମୋ ଫର୍ମ, ଏଇଠି ସେମାନେ ଆଣିକିରି ଦେଇଛନ୍ତି ଏବଂ ମୋର ଏ ସମ୍ପର୍କରେ ମୋଠୁ ଏଠି ଡାଟା ନେଇଛନ୍ତି ଏବଂ ଏଥିରେ ବିଏଲ୍ଓଙ୍କ ଦସ୍ତଖତ ରହିଛି। କିଛି ଜାଗାରେ, ବେଶ କିଛି ଜାଗାରେ ଏ ଫର୍ମଟି ବିଏଲ୍ଓ ମାନେ ସମ୍ପୃକ୍ତ ଭୋଟର ଯାହାକୁ ଯାଇଛନ୍ତି ବା ତାଙ୍କର ରେକର୍ଡ କରିଛନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ, ଭୋଟରଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମ ଏହାର କପିଟି ଦଉନାହାନ୍ତି। ଏ ଅଭିଯୋଗଟି ବହୁତ ଜାଗାରେ ଆସିଲାଣି, ଦଉନାହାନ୍ତି। ଯଦି ଦଉନାହାନ୍ତି, ତାଙ୍କ ଦୁଇଟି ଯାକ କପି ସେମାନେ ନେଇଗଲେ, ସେମାନେ କହୁଛନ୍ତି ଆମେ ଅପଲୋଡ କରିବୁ। ଏଠି ଦାବି ସ୍ୱତନ୍ତ୍ର ଭାବେ ମୁଁ କହୁଛି, ଯଦି ଅପଲୋଡ କରିବେ, ଆମ ପାଖରେ ତ କିଛି ରହିଲା ନାହିଁ। ନିୟମ ଅନୁସାରେ ଯାହା ନିର୍ବାଚନ କମିଶନ ଦେଇଛନ୍ତି ଏଇ ଯୋଉ ଗାଇଡଲାଇନରେ, ଏଇ କପିଟି ଆମ ପାଖରେ ରହିବା କଥା। ଇଏ ତଳେ ବିଏଲ୍ଓଙ୍କ ଦସ୍ତଖତ ଏଠି ଅଛି, ସେ ରହିବା କଥା। ତା ବହୁତ ଜାଗାରେ ଏଠି ମନା କରୁଛନ୍ତି, ଆମେ ଦବୁ ନାହିଁ। ଯଦି ତୁମେ ଅପଲୋଡ କରିବାକୁ ନେଉଛ, ତାହେଲେ ଆଜିକାଲି ସ୍ୱତନ୍ତ୍ର ବୈଷୟିକ ଜ୍ଞାନକୌଶଳ ଆସିଲାଣି। ଯେମିତି ଫୋନ ପେରେ ଆପଣଙ୍କର ଆସିଯାଉଛି ଯେ ଆପଣ ଏତିକି ଟଙ୍କା ଦେଲେ, ଏତିକି ଟଙ୍କା ଗଲା, ଭଏସ ବି ଆସୁଛି। ଯଦି ଅପଲୋଡ କଲେ, ଘରକୁ ତିନିଟାରୁ ପାଞ୍ଚଟା ଯିଏ ଅପଲୋଡ କରୁଛନ୍ତି, ତାହେଲେ ସେଇ ଯୋଉ ଯାହାର ଫର୍ମଟି ଅପଲୋଡ କଲେ, ଯୋଉ ଭୋଟରଙ୍କର, ତାଙ୍କ ପାଖକୁ ମେସେଜ ଆସୁବାରି, ତାଙ୍କର ଏତେ ତ ମୋବାଇଲ ନମ୍ବର ଅଛି, ଯେ "Your form is uploaded." ଏ ବ୍ୟବସ୍ଥା ଇଲେକ୍ସନ କମିଶନ କାହିଁ କରୁନାହାନ୍ତି? ଆଜିକାଲି ତ ବୈଷୟିକ ଏଇ ଜିନିଷ ହେଲାଣି, ଇଭିଏମ୍ କରିଦେଉଛନ୍ତି, ଟିପିଲେ ଭୋଟ ଆସିଯାଉଛି। ତେଣୁ ସେ ଯଦି ଇଭିଏମ୍ ରେ ହେଇପାରୁଛି, କାଗଜ ପରିବର୍ତ୍ତେ ଭୋଟର ମାନେ ଭୋଟ କାଗଜ ପରିବର୍ତ୍ତେ ଯାନ୍ତ୍ରିକ କୌଶଳରେ ଭୋଟ ଦାନ ମତଦାନ ହଉଛି, ତାହେଲେ ଭୋଟର ତାଲିକାଟି ଯେତେବେଳେ ଭୋଟରର ଅପଲୋଡ ହଉଛି, କାହିଁକି ଏ ମେସେଜଟି ଦିଆଯାଉ ନାହିଁ? ଅନ୍ତତଃ ଭୋଟର ଜାଣିପାରିବ ଯେ ତାଙ୍କ ନାଁ ପଞ୍ଜୀକୃତ ହେଲା। ଇଏ ହେଲା ଗୋଟିଏ ଦାବି ହବା ଉଚିତ। ଦ୍ୱିତୀୟ କଥା ହେଲା, ଯୋଉ ବିଏଲଓ ମାନେ ମନା କରୁଛନ୍ତି, ନିର୍ବାଚନ କମିଶନ ପକ୍ଷରୁ ମନା କରୁଛନ୍ତି, ଅର୍ଥାତ୍ ଆମେ ଦବୁନି ଦ୍ୱିତୀୟ ଫର୍ମ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ସେମାନେ ଏଇ ଯୋଉ ମତଦାନ ଯୋଉ ସଂଶୋଧନ କାର୍ଯ୍ୟକ୍ରମକୁ ସେଇମାନେ ହିଁ ମାନେ ଯୋଉ କହନ୍ତି ପରୋକ୍ଷରେ ତାକୁ ଯେତେ ବାଧା ସୃଷ୍ଟି କରୁଛନ୍ତି, ଯାହାଫଳରେ ଲୋକଙ୍କର ଆଗ୍ରହ ରହିବ ନାହିଁ। ଲୋକଙ୍କ ଆଗ୍ରହ ରହିବ ନାହିଁ। ଯୋଉ ଉଦ୍ଦେଶ୍ୟ ନେଇ ଭାରତ ନିର୍ବାଚନ କମିଶନ କରୁଛନ୍ତି ତାଲିକା, ତାକୁ ତାହା ସଫଳ ହବ ନାହିଁ ଯଦି ବିଏଲଓ ମାନେ ତାର ଉଲ୍ଲଂଘନ କରିବେ। ତେଣୁ ଗତକାଲି ମୁଁ ଜେଡିସି ଯେ ରାକେଶ ପାତ୍ର ଅଛନ୍ତି ଏକାମ୍ର, ମୁଁ କାଲି ରାତିରେ ଏ ଅଭିଯୋଗ ତାଙ୍କ ଦୃଷ୍ଟିକି ଆଣିଛି ଏବଂ କହିଛି ଏହାର ତୁରନ୍ତ ସମାଧାନ କରାଯାଉ। ମୁଁ ମିଡିଆକୁ ଏ ବିଷୟ ମଧ୍ୟ ରଖିବି, ଏକଥା କହିଛି। ଆଜି ଯୋଉଟା କହୁଛି ଆପଣଙ୍କୁ, ଏ ବିଏଲଓ ମାନଙ୍କୁ, ଏରିଂ ବିଏଲଓ ଯୋଉମାନେ କରୁଛନ୍ତି, ଏ କାର୍ଯ୍ୟ କରିବା ଉଚିତ ନୁହେଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନ ନେଉ।